ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଯେହେତୁ ୱିଣ୍ଟର ଚାଲିଛି, ଭାବିଲି ଆପଣଙ୍କ ସହିତ ମୋ ସ୍କିନ୍ କେୟାର ସେୟାର କରିବି। ଏଇଟା ପଣ୍ଡ୍ସର ମଶ୍ଚରାଇଜର୍ ଜେଲ୍ ବେସ୍ ଲଗେଇ ଦେଇଛି ମୁଁ। ତ ଏବେ ରେଡ଼ି ହେଇ ତଳକୁ ଆସିଯାଇଥିଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଆମର ବ୍ରେକଫାଷ୍ଟରେ ପିଆଜ ପିଠା ହେବାର ଥିଲା। ସେଥିରେ ମୁଁ ଟିକେ ଭୃସୁଙ୍ଗା ପତ୍ର ଆଡ଼୍ କରି ନେଇଛି, ତା ସହିତ ଟିକେ ନମକ ବା ଲୁଣଟା ପକେଇଛି। ପକେଇ ସାରିଲା ପରେ ଏବେ ପିଠା ତାୱାରେ ପକେଇ ନେଇଛି। ତ ବ୍ରେକଫାଷ୍ଟ ସରିଗଲା। ତ ଆମର ମାର୍ଗଶିର ମାସରେ ତ ଗୁରୁବାର ଆମର ମାଣବସା, ଏଇଟା ତ ପୁରା ସମସ୍ତେ ଜାଣିଛନ୍ତି। ତ ତା ଛଡ଼ା ଆଉ ଗୋଟେ ପୂଜା ହୁଏ ଆମର, କିଆ ଗଛ ପୂଜା, ଯେଉଁଟା ଭଉଣୀମାନେ ଭାଇମାନଙ୍କ ପାଇଁ କରିଥାନ୍ତି। ତ ସେଇ ପୂଜା ପାଇଁ ମୁଁ ଏବେ ମୁରୁଜ ପକାଉଥିଲି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ଏଇ ପୂଜା କରନ୍ତି କି ନାହିଁ, ମୋ ସହିତ କମେଣ୍ଟ କରନ୍ତୁ ମୋତେ। ଆଉ ମାନେ ପୂଜାର ମହତ୍ତ୍ୱ ବି ଆପଣ ସେୟାର କରନ୍ତୁ, କ'ଣ ପାଇଁ ହୁଏ। ମାସ ସାରା ଏଇ ପୂଜାଟା ହିଁ ହୋଇଥାଏ। ଲାଷ୍ଟକୁ ଆମର ପିଠା ଆଉ ଯାହା ରୋଷେଇ ହେଇକି ପୂଜା କରାଯାଏ। ତ ଏଇଭଳି ଟିକେ ହାଲକା ଏମିତି ମୁରୁଜ ପକାଇ ସାରିଲା ପରେ, ତ ଆଜି ଆମର ପ୍ଲାନ୍ ହେଇଥିଲା ଟିକେ ହେୟାର କଲର୍ କରିବା ପାଇଁ। ତ ଆମ ରୁବିଙ୍କର ତାଙ୍କର କଲର୍ଟା ନା ଯାଇକି ଟିକେ ଅଧିକ ଡିପ୍ କଲର୍ ହେଇଯାଇଥିଲା। ତ ସେଥିପାଇଁ ସେ କ'ଣ କରିଥିଲେ, ଗୋଡ଼ରେଜ୍ର ଡାର୍କ ବ୍ରାଉନ୍ କଲର୍ ନେଇ ଆସିଥିଲେ। ତ ଏଠି ତାର ଯାହା ବି ଡେଭଲପର୍ ଆଉ କଲର୍ ତାକୁ ମିକ୍ସ କରି ନେଇଛୁ। ମିକ୍ସ କଲା ପରେ ଦେଖିବେ ତାର ଗୋଟେ ଅଲଗା କଲର୍ ଆସିଯିବ, ଡାର୍କ ବ୍ରାଉନ୍ କଲର୍। ତ ଭଲ ସେଇଠି ତାକୁ ମିକ୍ସଅପ୍ କରିବାକୁ ପଡ଼ିବ। ମିକ୍ସ କଲା ପରେ ଦେଖିବେ ଆପଣଙ୍କର ଯେଉଁ ଏଇ ହ୍ୱାଇଟ୍ କଲର୍ଟା ନା ଡାର୍କ ସେଡ଼୍ ଆସିବ। ଦେଖନ୍ତୁ, ଡାର୍କ କଲର୍ ଆସିଯାଇଛି। ତ ସେ ଆଗରୁ ନା ଫାଷ୍ଟ ମାନେ ଚକୋଲେଟ୍ ବ୍ରାଉନ୍ କଲର୍ କରିଥିଲେ। ତ ଯେହେତୁ ସେ କଲେଜ ଯାଉଛନ୍ତି, ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା। ସୋ ତ ତାଙ୍କ କଲର୍ଟା ଆଜି